ହଁ ସେ ହଜିଗଲା 7 ବର୍ଷ ହେଲା ଖୋଜିବାକୁ ତାକୁ ବହୁତ ବି ତା ବାବା ଖୋଜିଲା ଆଉ ଖୋଜିକିରି ଆଉ କୋଉଠୁ ପାଇଲେନି ଆଉ ନ ପାଇଲେ ତ ଆଉ ପଇସା ପତ୍ର ତ ଅଭାବ କେତେ ଆଡ଼େ ଖୋଜିବେ ବୋଲି ଆଉ ଖୋଜିଲେନି ବାପା ଆଉ ତ ମାର ମରିଗଲା। ସେ ରାତିରେ ଲୁଚିକି ପଳେଇଲି ସେଦିନଠୁ। କଣ ପାଇଁ? ବାପା ରାଗିଥିଲେ କହିକି ମୁଁ ପଳେଇଲି। କୋଉଠି ଯାଇକି ଥିଲୁ? ଏ ଭିତରେ ଥିଲି କିନ୍ତୁ ଏ ଭିତରେ ଥିଲେ ପରେ କେନାକି କାମ ଲଗେଇଲେ ନେଇକି ଛାଡ଼ିଦେଲେ ଘର ଘରେ ରଖିଥିଲେ ମତେ ଏଇଠି ବାହାରଇଲା ପରେ ମୁଁ ଲୁଚିକି ସେଇଠି ପଳେଇଲି। ସେ ଟ୍ରେନରେ ତ ମତେ ଛାଡ଼ିଲେ। ପୁଣି ତତେ କୋଉଠି ବାପା ଯାଇ କେମିତି ଆଣିଲେ? କୋଉଠି ଥିଲୁ? ପୁରୀଠୁ। ଝିଅଟା ଥିଲା ଯେ ଆସିଥିଲେ ବୁଲିଆ ଚୁଲି କରୁଥିଲା ତ ବଡ଼ ଝିଅ କହିଲା ଆଉ ବୁଲୁଛୁ ଆଉ ରାଡ଼ି ଆଇଲେ କ'ଣ କହିବେ ଗାଡ଼ି ବନ୍ଦ କରିବା ଘରକୁ ଆଉ ସେଇ ଦିନଠୁ ସିଏ ଯାଇଛି ଆଉ ଆସିନୁ ଖୋଜାଖୋଜି ଦୁନିଆ ପଡ଼ା ଘର ଦୁଆର ସବୁ ଖୋଜାଖୋଜି କଲି ଆମର ବସ୍ତିଆରା ସବୁ ଖୋଜାଖୋଜି କଲି କିଛି ପାଇଲିନି ତ ନ ପାଇଲୁ ଗୁରୁ ଆଉ ଥରେ ଚାରିଆଡ଼େ ରାତି ସାରା ଖୋଜିଲି ଟିକେ ପାଇଲିନି ତାପରେ କୁଆଡ଼େ ଗଲା କ'ଣ ହେଲା ଥାନାରେ ଫିରି 2 ଦିନ ପରେ